ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୋନୁ ସ୍ୱାଗତ କରୁଛି ଆପଣଙ୍କୁ ସିନେକ୍ରିଟିସ୍ ଏବଂ ରେଡିଓ ସ୍ପ୍ଲାକି ଚ୍ୟାନେଲକୁ। ଆଜି ଆମର ପ୍ରଥମ କରି ଆରମ୍ଭ ହେଉଛି ପ୍ରତିଭା, ଯାହାର ନାଁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ ଏମିତି କିଛି ତାରକା ମାନେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ, ମୁଭି ଇଣ୍ଡଷ୍ଟ୍ରିର ସେଲିବ୍ରିଟି ଆସି ଆମ ସହିତ ସେୟାର କରିବେ, ଆପଣଙ୍କୁ ବି ଜଣାଇବେ ତାଙ୍କ ଜୀବନୀ ବିଷୟରେ, କେମିତି ସେ ଲାଇନକୁ ଆସିଲେ, କେମିତି ସେ ସଫଳତା ପାଇଛନ୍ତି, ସବୁ ଏଣ୍ଟା ଜୀବନୀ ବିଷୟରେ ଆପଣଙ୍କୁ ଜଣାଇବେ। ସେମିତି ଆମ ସହିତ ଆଜି କାର୍ଯ୍ୟକ୍ରମରେ ଅଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେ ଜଗତ ଏବଂ ଆଲବମ୍ ଦୁନିଆର ଜଣେ ନାମୀ ଦାମୀ ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର। ଆସନ୍ତୁ ଆମେ ସ୍ୱାଗତ କରିବା ସାର୍ଙ୍କୁ ଆମ ଏପିସୋଡକୁ, ଆଉ ତାଙ୍କ ସହିତ କିଛି କଥା ହେବା। ସାର୍ ନମସ୍କାର। ସାର୍ ନମସ୍କାର। ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର। ଆଜି ଆପଣମାନଙ୍କୁ କିଛି ଉତ୍ତର ସୋନୁ ମାଧ୍ୟମରେ, ସିନେ କ୍ରିଟିକ୍ ମାଧ୍ୟମରେ ଆପଣମାନଙ୍କ ପ୍ରଶ୍ନର କିଛି ଉତ୍ତର ମୋ ତରଫରୁ। ସାର୍ ଆମକୁ କହିବେ, ଆମ ଦର୍ଶକମାନଙ୍କୁ କହିବେ, ଆପଣ ମ୍ୟୁଜିକ୍ ଦୁନିଆକୁ ଆସିଲେ କେମିତି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ ପ୍ରଥମେ କେମିତି ଆସିଲେ, କିଛି କେଉଁଠୁ ପାଇଥିଲେ ଇନ୍ସପାଇରେସନ? ପିଲାବେଳୁ ଆକ୍ଚୁଆଲି ସଙ୍ଗୀତ ପାଇଁ ଗୋଟେ ଅହରହ ଆଗ୍ରହ ଥିଲା, ବହୁତ ଆଗ୍ରହ ଥିଲା। ତ ସେତିକି ବେଳୁ ଗୀତ ଗାଇବା ଘରେ ଇନ୍ସପାୟାର୍ଡ଼ ହେଇ ଘରେ, କିନ୍ତୁ ଆମ ଘରେ ସବୁ ବିରୋଧ କରନ୍ତି, ଫିର୍ ବି ପିଲାବେଳୁ ଚାଲିଥିଲା। ମୁଁ ଗାଁରେ ରହୁଥାଏ, ସ୍କୁଲ କ୍ୟାରିୟରରୁ, ସ୍କୁଲ କ୍ୟାରିୟର ବି ଡ୍ରାମା ନାଟକରେ କାମ କରୁଥିଲି। ସେ ସମୟରୁ ସଙ୍ଗୀତକୁ ଭଲ ଲାଗେ, ସଙ୍ଗୀତକୁ ଭଲ ପାଇପେ ଆଜି ଏଠି ଆସି ପହଞ୍ଚେ। ତାପରେ ଯେତେବେଳେ ମୁଁ ଭୁବନେଶ୍ୱର ସଫର କଲି, ଭୁବନେଶ୍ୱର ସଫର କଲା ପରେ ଆଲବମ୍ ଆଉ ସିନେମା ଜଗତରେ ପାଦ ଦେଇଛି। ଆପଣ ଦୀର୍ଘ କେତେ ବର୍ଷ ଧରି ଏଇ ଲାଇନ୍ରେ ଅଛନ୍ତି ମ୍ୟୁଜିକ୍ ଦୁନିଆରେ? 25 ବର୍ଷ। 25 ଇୟର୍ସ। ଆଉ ଧରିବାକୁ ଗଲେ ଆପଣ କେତେ ଗୀତ କରିଛନ୍ତି 25 ବର୍ଷରେ ଓଡ଼ିଆ ମୁଭି? ଏକ୍ଜାକ୍ଟଲି ନ କହିପାରିଲେ ମଧ୍ୟ ତଥାପି 500,000ରୁ ଅଧିକ ଗୀତ ହେଇଥିବ, ବହୁତ ଗୁଡ଼ିଏ ଗୀତ କରିଛି, ମେମୋରି ଭିତରେ ସବୁ ନଥାଇପାରେ। ତ ଆମେ ବି ଶୁଣିଛୁ, ଦର୍ଶକମାନେ କିଛି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୁଁ କହିବାକୁ ରଖୁଛି କି ଜି ଅଶୋକ କୁମାର ସାର୍ ବଲିଉଡ଼ ସିଙ୍ଗର ସହିତ ବୋଧେ କାମ କରିଛନ୍ତି, ବଲିଉଡ଼ର ବଡ଼ ବଡ଼ ଲିଜେଣ୍ଡ ମ୍ୟୁଜିକ୍ର ଯେଉଁମାନେ ଅଛନ୍ତି ତାଙ୍କ ସହିତ ବି କାମ କରିଛନ୍ତି, ଆମକୁ ଓଡ଼ିଆରେ ଭଲ ଭଲ ଗୀତ ପ୍ରେଜେଣ୍ଟ କରିଛନ୍ତି, ଆପଣ କିଛି କହିବାକୁ ଚାହିଁବେ କେମିତି? ହଁ, ମୁଁ ବଲିଉଡ଼ରେ ଉଦିତ ନାରାୟଣ ଜୀ, ଆଶା ଭୋସଲେ ଜୀ, ଆହୁରି ଆମର ମହମ୍ମଦ ଅଜିଜ, ସାଧନା ସାଧନ ଜୀ, ସୁରେଶ ଜୀ, ଏମିତି ବହୁତ କାମ କରିଛି। ଆଶାଜୀଙ୍କ ସହିତ କାମ କଲାବେଳେ ସେ ଗୋଟେ ବହୁତ ଆନନ୍ଦର ମୁହୂର୍ତ୍ତ ଥିଲା, ଯେ ମୋ ଜୀବନରେ ମୁଁ ଏମିତି ଜଣେ ଏଇଭଳି ଆଶା ଭୋସଲେଙ୍କ ସହିତ କାମ କରି ମୁଁ କେବେ ଭାବିନଥିଲି। ତ ଯେବେ କାମ କଲି ବହୁତ ଖୁସି ଲାଗିଥିଲା, ଭଲ ଲାଗିଥିଲା। ହଁ, ସିଏ ଆକ୍ଚୁଆଲି ଚିତାଗ୍ନି ଗୋଟେ ମୁଭି ସେ ସମୟରେ ହେଇଥିଲା, ଚିତାଗ୍ନି ମୁଭି ପାଇଁ ସେ ଗୀତ ତିଆରି ହେଇଥିଲା, ସେ ମୁଭି ଏବେ ସୁଦ୍ଧା ରିଲିଜ୍ ହେଇପାରିନି। ସେଥିରେ ଉଦିତ ଜୀ, ଆଶା ଜୀ ଗୋଟେ ରୋମାଣ୍ଟିକ୍ ସଙ୍ଗ ତାଙ୍କ ପାଇଁ ରଖିଥିଲେ, ପ୍ରଡ୍ୟୁସର୍ ମୋତେ ସାଥ ଦେଇଥିଲେ ସେଟା କରିବା ପାଇଁ, ବହୁତ ଭଲ ବି ହେଇଥିଲା ଗୀତଟି। ଆଉ କମିଂ ମୁଭିରେ ସେ ଗୀତ ଆସିଯାଉଛି ପରହାପ୍ସ, ତଥାପି ମୁଁ ପଦେ ଆପଣଙ୍କୁ ଶୁଣୁ ସେ ଗୀତର। ଫଗୁଣ ଆଜି ଖେଳୁଛି ହୋଲି, ପ୍ରେମର ରଙ୍ଗ ଦଉଛି ବୋଳି, କହେ ପବନ କାନେ ସିଏ ଆସିବ ଦିନେ, କହେ ପବନ କାନେ ସିଏ ଆସିବ ଦିନେ, ଏଇ ବୋଧେ ପ୍ରେମ ମୋର ପହିଲି, ଓ ଓ ଓ ଓ ଓ ଓ ଧନ୍ୟବାଦ ସିନେକ୍ରିଟିକ୍, ବହୁତ ଭିୟର୍ସ ବି ସେ ଗୀତରେ ହେଇଥିଲେ। ଅମୃତା ଭାରତୀ ପଣ୍ଡା ଆମର ଯିଏ ସିଙ୍ଗର ଓଡ଼ିଆର ଭଲ ସିଙ୍ଗର, ତାଙ୍କ ସହିତ ମୋର କିଛି କମିକାଲ ୱାର ସେ ଗୀତ ମାଧ୍ୟମରେ ଥିଲା ଦଶହରା ପାଇଁ, ଭଲ ଗୀତ ଉଠେଇଥିଲା। ଏବେ ରିସେଣ୍ଟଲି ବମ୍ବେରେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କାମ ସାରିକି ଆସିଛି, ଅଡ଼ିଓ ରିଲିଜ୍ ହେଇସାରିଛି, ବଟ୍ ଭିଡ଼ିଓ ରିଲିଜ୍ ହେଇନି, ଅପେକ୍ଷାରେ ଅଛି। ତ ଯଦି କିଛି ହେଇଯାଏ ନୂଆ ଗୀତର କିଛି? ସିଓର, ଅମୃତା ଭାରତୀ ପଣ୍ଡାଙ୍କର ଗୋଟେ ଭଲ କଟକ ଉପରେ ଗୋଟେ ହିଟ୍ ସଙ୍ଗ, ହିଟ୍ ସଙ୍ଗ ଆଣ୍ଡ ହଟ୍ ସଙ୍ଗ ଏଇ ଟାଇପ୍ର ହେଇଥିଲା, ଏଇଭଳିଆ ଗୀତଟି ଥିଲା। ମୁଁ ଦଶରଥପୁର ଦାସ ଭାଇନାଙ୍କ ମଝିଆଣି ଝିଅ ମିଲି, ମାଲ ମଲି କୋଉ ଦିନ ଠୁ ମନ କରିଥିଲି କଟକ ଆଇଛି ବୋଲି, ମାଲ ମାଲି। ଯାହା ହଉ, ବହୁତ ବଢିଆ ଗୀତ କମ୍ପୋଜିସନ କରୁଛନ୍ତି, ଆଗକୁ ବି ଏମିତି କରନ୍ତୁ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ପାଇଁ। ଦୀର୍ଘ 25 ବର୍ଷ ହେଲାଣି ଆପଣ ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ଆଉ ଏମିତି କିଛି ଅଛି ଡ୍ରିମ୍ ରହିଯାଇଛି ଆପଣ କାହା ସହିତ କାମ କରିବାକୁ ଚାହୁଁଛନ୍ତି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି? 100% ଯେ ଇଏ ତ ଇଏ ସ୍ୱପ୍ନ କେବେ ସରିବାର ଜିନିଷ ନୁହେଁ,
ଇଏ ସଙ୍ଗୀତ ମହାସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମେ ଏହାର ଶେଷ ଅନ୍ତ ନାହିଁ। ମୁଁ ତ ଯେତେ ଯାହା ସାଙ୍ଗରେ କାମ କରିବି ଅବଭିୟସ୍ଲି ଚାହିଁବି ଯେ ଆଉ ଜଣେ ଭଲ କାହା ସାଙ୍ଗରେ କାମ କରିବା ପାଇଁ, ତଥାପି ମୋର କିଛି ସିଙ୍ଗର ଓଡ଼ିଆରେ ବି ବାକି ଅଛନ୍ତି ଯାହା ସହିତ ଯେଉଁମାନଙ୍କ ସହିତ ମୁଁ ଆଜି ପର୍ଯ୍ୟନ୍ତ କାମ କରିପାରିନି, ଚାନ୍ସ ମିଳିନି କରିବାକୁ, ଚାନ୍ସ ମିଳିନି, ମୁଁ ସେ ସୁଯୋଗ ପାଇପାରିନି। ଇରା ମହାନ୍ତିଙ୍କ ସହିତ କାମ କରିପାରିନି, ମୋର ଇଚ୍ଛା ଭାର୍ଯ୍ୟରେ ଅଛି ତାଙ୍କ ସହିତ ଗୋଟେ ନେଇକି ତାଙ୍କୁ ଗୋଟେ ଗୀତ କରିବା ପାଇଁ, ଆଉ ଆଜିକା ଜେନେରେସନ୍ ବି ଯେଉଁ ନୂଆ ପିଲାମାନେ ତାଙ୍କୁ ବି ନେଇକି ପ୍ରାୟ ସବୁ ମାନେ ସମସ୍ତେ ଗାଇସାରିଲେଣି, ଫିର୍ ବି ଆଉ କିଛି ବାକି ଅଛି, ଆଶା ତ ଅନେକ ଅଛି, ଦେଖିବା ଆଗକୁ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, 25 ବର୍ଷ ତଳେ ଆପଣ ଗୀତ କରୁଥିଲେ, ସେତେବେଳେ ଗୀତର ଗୋଟେ ଟ୍ରେଡିଂ ଅଲଗା ଥିଲା, ଗୀତର ପାଟର୍ନ ଅଲଗା ଥିଲା, ସେତେବେଳେ ଗୀତର ସ୍ୱାଦ ଯୋଉ ଟେଷ୍ଟ ଥିଲା ଅଲଗା ଥିଲା, ଆଜି ଆପଣ ଗୀତ କରୁଛନ୍ତି 2018 ମସିହାରେ, ଏତେ ଦିନ ସଫର ଭିତରେ ଆପଣ କ'ଣ ଷ୍ଟଡି କରିଛନ୍ତି, ପୁରୁଣା ଗୀତ ଆଉ ନୂଆ ଗୀତର କିଛି ତା ଭିତରେ କିଛି ସାମଞ୍ଜସ୍ୟ ଅଛି? ବହୁତ ବଢିଆ କ୍ୱେଶ୍ଚିନ୍ରେ ସୋନୁ ପଚାରିଛ ମୋତେ, ମାନେ ଏଇଟା ନିହାତି ଆମର ଯେଉଁ ନୂଆ ପିଢ଼ିର ପିଲାମାନେ ଆସୁଛନ୍ତି ଆଜିକାଲି ସଙ୍ଗୀତ ମାଧ୍ୟମରେ ଦୁନିଆକୁ ଆପଣମାନଙ୍କ ମାଧ୍ୟମରେ ଆସୁଛନ୍ତି, ସେମାନେ ଜାଣିବା ଦରକାର। ତ ମୁଁ ଗୋଟେ କଥା ଶିଖିଛି, ମୁଁ ଗୋଟେ କଥା ଜାଣିଛି ଯେ ସଙ୍ଗୀତ ହେଉଛି ସଙ୍ଗୀତ, ସେ ପୁରୁଣାରେ ବି ଯାହା ଥିଲା ନୂଆରେ ବି ସେ ଏହା ଥିଲା, କେବଳ ଟିକେ ଫ୍ଲେଭର ବଦଳି ଯାଇଛି। ନହେଲେ ସଙ୍ଗୀତ ଯିଏ ସେ ଜିନିଷଟାକୁ ଯେତିକି ଫିଲିଂ କରିକି ସେଇ ଫିଲିଂସଟା ଯାହା ପାଖରେ ଅଛି ସଙ୍ଗୀତର ଗୋଟେ ପ୍ରେଜେଣ୍ଟେସନ ସେଇ ହିସାବରେ ବୁଝାଇବେ ଯେ ନୂଆ ଟ୍ରେଡ୍ର ଗୀତ ହେଉଛି। ଦେଖନ୍ତୁ ଆପଣମାନେ ଆଜିକାଲି ଯାହା ପାଟିରୁ ଶୁଣିବେ ଯେ ପୁରୁଣା ଗୀତ ଓଲ୍ଡ ଇଜ୍ ଗୋଲ୍ଡ, ଯେ ପୁରୁଣା ଗୀତ ରହିଛି ରହୁଛି ଏବଂ ଆଜି ପର୍ଯ୍ୟନ୍ତ ଆମମାନେ ବି ଗାଉଛନ୍ତି, କିନ୍ତୁ ନୂଆ ଗୀତ ଆଜି ଆସୁଛି ମାସେ 2 ମାସ 6 ମାସ ପରେ ପଳେଇଯାଉଛି, ତା ଅର୍ଥ ଗୀତ ଖରାପ ନାହିଁ, ଲୋକଙ୍କର ଚୁଜି ଲୋକ ଚୁଜି ହେଇଯାଇଛନ୍ତି, ଲୋକଙ୍କର ଚଏସ୍ ଅଲଗା ପ୍ରକାର ହେଇଯାଇଛି, ଗୀତ ସବୁବେଳେ ଭଲ ଅଛି, ପୁରୁଣା ଗୀତ ତା ଟାଇମ୍ରେ ଭଲ ଥିଲା ଏବେ ନୂଆ ଗୀତ ତା ଟାଇମ୍ରେ ଭଲ ଅଛି। ଆପଣଙ୍କ ଫେଭରେଟ୍ ଓଡ଼ିଆ ସିଙ୍ଗର କିଏ? ଫେଭରେଟ୍ ଓଡ଼ିଆ ସିଙ୍ଗର କହିଲେ ଅକ୍ଷୟ ମହାନ୍ତିକି କହିବି। ନୂଆ ଟ୍ରେଡିଂରେ ଆଜିକାଲି ନୂଆ ନ୍ୟୁ ଜେନେରେସନ ସମସ୍ତେ ପ୍ରାୟ ଭଲ ଗାଉଛନ୍ତି, ମୁଁ କାହାକୁ ଖରାପ କହିବିନି, ପିଲାମାନେ ବହୁତ କୋସିସ କରୁଛନ୍ତି ଭଲ ଗାଉଛନ୍ତି, ଫିର୍ ବି ଏବେ ଯେଉଁ ନୂଆ ସିଙ୍ଗର ଗାଉଛନ୍ତି ସବିଶେଷ, ତାଙ୍କ ସହିତ ଗୋଟେ ନୂଆ ଗୀତ କରିବାକୁ ଯାଉଛି, ମୋତେ ଭଲ ଲାଗେ ତାଙ୍କ ଭଏସ୍ଟି। ଗୀତ ଅଲରେଡି ହେଇଗଲାଣି? ହଁ, କମ୍ପୋଜିସନ୍ କରିସାରିଛି। କ'ଣ ଟିକେ ହେଇଯାଉ ନାଇଁ, ଗୋଟେ ଲାଇନ୍ ଦେବି ଏକ୍ଜାକ୍ଟଲି, ଏକ୍ଜାକ୍ଟଲି ଟ୍ୟୁନ୍ଟା ମାନେ କ୍ଲିୟର ମନେ ନାହିଁ, ହଠାତ୍ କି ଆପଣ ପଚାରିଦେଲେ। ବେଳେ ବେଳେ କାହିଁକି ଏମିତି ମନ ଭାବେ, ହାତ ଧରି ଚାଲୁଛି ତୋ ସାଥେ ମତେ ଲାଗେ, ଏଇ ଟାଇପ୍ର କମ୍ପୋଜିସନ୍ ଅଛି। କହିବାକୁ ଚାହୁଁଛି ଏବେ ଆମେ ଖେଳିବା କିଛି କ୍ୱିକ୍ ଗେମ୍, ଯାହାକି ମୁଁ ପଚାରିବି ଆପଣଙ୍କୁ କିଛି 5ଟା କିମ୍ବା 4ଟା ପଚାରିବି, ଆପଣ ବିନା ଭାବିକି ଉତ୍ତର ଦେବେ। ଠିକ୍ ଅଛି, ଓକେ, ପଚାରନ୍ତୁ। ଆପଣ ବଲିଉଡ଼ର ଫେଭରେଟ୍ ସିଙ୍ଗର କିଏ? ଉଦିତ ନାରାୟଣ ଜୀ। ଓଡ଼ିଆରେ ଫିମେଲ୍ ଭଲ ସିଙ୍ଗର କିଏ ଫେଭରେଟ୍? ହୀରା ମହାନ୍ତି। ଆପଣ ଚାହାନ୍ତି କି ଆପଣଙ୍କ ଯେଉଁ ନେକ୍ସଟ ଜେନେରେସନ୍ ଅଛି, ଆପଣଙ୍କ ପୁଅ କିମ୍ବା ଝିଅ ଆଗାମୀ ଦିନରେ ଗୋଟେ ବଡ଼ ସିଙ୍ଗର କିମ୍ବା ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହେବାରେ ଦେଖିବାକୁ ଚାହାନ୍ତି ଆପଣ? ଅବଭିୟସ୍ଲି 100%। ଆପଣଙ୍କୁ କାମ କେବେ କରିବାକୁ ଇଚ୍ଛା ଅଛି ବଲିଉଡ଼ରେ, ଯଦି ଚାନ୍ସ କେବେ ମିଳେ? ହଁ, ସିଓର। ଥ୍ୟାଙ୍କ ୟୁ, ଆଜି ଆସି ଆମ ସହିତ ଟାଇମ୍ ସ୍ପେଣ୍ଡ କରିଥିଲେ, ଆମ ଚ୍ୟାନେଲରେ ପ୍ରତିଭା କାର୍ଯ୍ୟକ୍ରମରେ ଆପଣ ସମୟ ଦେଇଥିଲେ, ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଦର୍ଶକ କ'ଣ କହିବେ ଫ୍ୟାମିଲି? ମୋର ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ନମସ୍କାର ଜଣାଇବି, ଆପଣମାନେ ସଙ୍ଗୀତକୁ ଭଲ ପାଆନ୍ତୁ, ସଙ୍ଗୀତକୁ ଶୁଣନ୍ତୁ, ଉପଭୋଗ କରନ୍ତୁ, ଆଉ ଆଜିକା ଡେଟ୍ରେ ଯେଉଁ ସଙ୍ଗୀତ ବି ତିଆରି ହେଉଛି ତାକୁ ପ୍ରଶଂସା ବି କରନ୍ତୁ, ସମସ୍ତ ନ୍ୟୁଜ୍ ଜେନେରେସନ୍ ମାନଙ୍କୁ ଏନକରେଜ୍ କରନ୍ତୁ, ଆଉ ସଙ୍ଗୀତରେ ମଜି ରୁହନ୍ତୁ, ବୁଡ଼ି ରୁହନ୍ତୁ। ଧନ୍ୟବାଦ। ଇଏ ଥିଲେ ମ୍ୟୁଜିକ୍ ଡାଇରେକ୍ଟର ଜି ଅଶୋକ କୁମାର ସାର, ଆଜି ଆମ ସହିତ ଟିକେ ସମୟ ଦେଇଥିଲେ ଆମ ପ୍ରତିଭା କାର୍ଯ୍ୟକ୍ରମରେ, ତାଙ୍କ ଜୀବନୀ ବିଷୟରେ ସେ ଜଣାଇଲେ। ଆଗକୁ ବି ଏମିତି ଆହୁରି ଅତିଥି ଆସିବେ ଆମ ସହିତ ପ୍ରତିଭା କାର୍ଯ୍ୟକ୍ରମରେ, ଆପଣ ତାଙ୍କର ବି ଜୀବନୀ ଜାଣିପାରିବେ, କେମିତି ସେ ଜୀବନୀ ବହୁତ ଷ୍ଟ୍ରଗଲ୍ କରିଛନ୍ତି କି ସଫଳତା ପାଇଛନ୍ତି ଇଣ୍ଡଷ୍ଟ୍ରିରେ, ତାଙ୍କ ବିଷୟରେ ବି ଜାଣିବା। ତ ରହୁଛି, ନମସ୍କାର, ମୁଁ ଆପଣ ସୋନୁ, ଇଏ ଥିଲା ପ୍ରତିଭା କାର୍ଯ୍ୟକ୍ରମ ପ୍ରଥମ ଏପିସୋଡ଼, ପୁଣି ଥରେ ଆସିବି ଦ୍ୱିତୀୟ ଏପିସୋଡ଼ ନେଇ ଏକ ନୂଆ ଅତିଥିଙ୍କ ସହିତ, ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।